ତ ୟାର ଦେଖ, ଆଜିକାଲିକା ଦୁନିଆର ଅଧା ପପୁଲେସନ୍ ମୁହେଁରେ କମ୍ ଆଉ ହାତରେ ଅଧିକ କଥାବାର୍ତ୍ତା ହେଉଛନ୍ତି। ଆଉ ପବଜି ମାନେ PUBG, ଅଜଣା ଲୋକ ସହିତ ଦିନ ଦିନ ଭରି ପବଜି ଖେଳୁଛନ୍ତି ଆଉ ନିଜ ଲୋକର କଲ୍ଟିକୁ ବି ରିସିଭ୍ କରୁନାହାନ୍ତି। କିନ୍ତୁ କ'ଣ ହେଇଛି ଆଙ୍କମାନଙ୍କ ସହିତ, ଦୁନିଆର ୟଙ୍ଗଷ୍ଟରମାନଙ୍କ ସହିତ କ'ଣ ଏମିତି ଘଟିଯାଇଛି ଘଟଣା ଯେ ସେମାନେ ପାଗଳ ଭଳିଆ ହରକତ କରୁଛନ୍ତି? ତ ଆଜି ଆମେ ଏଇ ଭିଡ଼ିଓରେ ଭଲ କି ଆଙ୍କ ବିଷୟ ଡିଟେଲ୍ସରେ ଜାଣିବା, ତ ଆଗକୁ ଭିଡ଼ିଓଟିକୁ ଦେଖୁଥାନ୍ତୁ। ତ ପ୍ରଥମେ ଆମେ ଜାଣିବା ହ୍ୱାଟ୍ସଆପ୍ ବିଷୟରେ। ଆହା, ବରଦାନ ହ୍ୱାଟ୍ସଆପ୍ ଲୋକମାନଙ୍କ ପାଇଁ ଗୋଟେ ବରଦାନ, କିନ୍ତୁ ଏହି ବରଦାନର ଫାଇଦା କିଛି ରାକ୍ଷସ ଭଳିଆ ଲୋକମାନେ ଟିକେ ଅଧିକ ଉଠୁଛନ୍ତି। ମୁଁ କହିବାକୁ ଚାହୁଁଛି ସେଭଳିଆ ଲୋକ ଯେଉଁମାନେ ନିଜ ଷ୍ଟାଟସ୍ରେ ଲଗେଇ ଦିଅନ୍ତି ଗୀତ, କାନ୍ଦୁଥିବା ଲାଉଡ଼ ଗୀତ, ଟିକଟକ୍ ଗୀତ। ଏମାନେ ଏମିତିଆ କାନ୍ଦୁରା ଗୀତ ଲଗେଇବେ ଯାହାକୁ ଦେଖିକି ଆପଣଙ୍କ ପୁରା ଦିନ ବେକାର ଚାଲିଯିବ। ଆକ୍ଚୁଆଲି ଷ୍ଟାଟସ୍ଟା କ'ଣ ପାଇଁ ଥାଏ? ଷ୍ଟାଟସ୍ଟା କ'ଣ ପାଇଁ ଥାଏ ଟିକେ ଭାବ। ରାତିର ସମୟ, ଶୋଇବା ସମୟ, ସମସ୍ତେ ଶୋଇପଡ଼ୁଛନ୍ତି। ତୁମ ବାପା ମା' ଶୋଇପଡ଼ୁଛନ୍ତି, ତୁମ ପଡ଼ୋଶୀ ଶୋଇପଡ଼ୁଛନ୍ତି, ତୁମ କୁକୁର ବିଲୁଆ ଶୋଇପଡ଼ୁଛନ୍ତି, ତୁମ ଗାଈ ଶୋଇପଡ଼ୁଛନ୍ତି। କିନ୍ତୁ ସେତେବେଳେ ଆପଣ ବିନା ହେଡ଼ଫୋନ୍ ଲଗେଇକି ହ୍ୱାଟ୍ସଆପ୍ ଷ୍ଟାଟସ୍ଟିକୁ ଅନ୍ କରିଦେଉଛନ୍ତି। ସେତେବେଳେ ବାଜିଛି ଗୋଟେ ବଡ଼ ଲାଉଡ଼ ଗୀତ, ଯାହାକୁ ଶୁଣିକି ଆପଣଙ୍କ ଚମର ବାଳ ଠିଆ ହେଇଯାଇଛି। ସେତେବେଳେ ଆପଣଙ୍କ ବାପା ମା' ଉଠିକି ଆପଣଙ୍କୁ ଅଧଘଣ୍ଟା ପର୍ଯ୍ୟନ୍ତ ଜୋତା ଚପଲ ଆନନ୍ଦ ଦେବେ, କେମିତି ଲାଗିବ? ତ ଭାଇ, ଏସବୁ ଜିନିଷ ପାଇଁ ଷ୍ଟାଟସ୍ ନଥାଏ। ଷ୍ଟାଟସ୍ ଥାଏ ତୁମେ ଦୁନିଆ ସାରା କ'ଣ କରୁଛ, ତୁମ ଜୀବନରେ କ'ଣ ଚାଲିଛି, ତୁମ ଜୀବନରେ ନୂଆ କ'ଣ ଚାଲିଛି, ଏଗୁଡ଼ା ପକାଅ ହ୍ୱାଟ୍ସଆପ୍ରେ। ତୁମ ଜୀବନରେ ଚାଲିଛି ଟିକଟକ୍ର କନ୍ଦା କଟା ଗୀତ। ପ୍ରଥମ କଥା, ଯଦି ତୁମମାନେ ବି ଏମିତି ସବୁ କାମ ନିଜ ଷ୍ଟାଟସ୍ରେ କରୁଛ, ତାହେଲେ ତୁମଠୁ ବନ୍ଧୁ ପିଲା କେହି ଜୀବନରେ ନାହାନ୍ତି। ଆଉ ଯଦି ତୁମ ସହିତ କିଏ କଥାବାର୍ତ୍ତା କଲା ବାଲା ଥିବ କି ଥାଏ କି ବ୍ରେକଅପ୍ ହେଇଛି, ସେ ତୁମର ଏଇ ଟିକଟକ୍ର କନ୍ଦା କଟା ଗୀତ କି ତୁମ ହୃଦୟ ଭଙ୍ଗା ଷ୍ଟାଟସ୍କୁ ଦେଖିକି ସେ ଆଉ କେବେ କଥା ହେବନି ଲଲା ତୁମ ସହିତ, ଭୁଲିଯାଅ। ଆଉ ଟେକ୍ନୋଲୋଜିର ମାନେ ହ୍ୱାଟ୍ସଆପ୍ର କମ୍ୟୁନିକେସନ୍ ସିଷ୍ଟମ୍ଟାକୁ ଟିକିଏ ଭଲ କାମରେ ଲଗାଅ। କହିବା କଥା ହେଉଛି ଏଇଟା। ଆଉ ତା ଛଡ଼ା ତୁମ ହୃଦୟ ଭଙ୍ଗା ଷ୍ଟାଟସ୍ ଏଇସବୁ ଦେଖିକି ତୁମକୁ ପଚାରିବ କିଏ? ଆକ୍ଚୁଆଲି ଷ୍ଟାଟସ୍ ଦେଖିବେ, କିନ୍ତୁ କିନ୍ତୁ ଗୋଟେ କଥା ଶୁଣ, ଏଗୁଡ଼ା ତୁମେ କ'ଣ ପାଇଁ କରୁଛ? ତୁମକୁ କ'ଣ ଭଲ ଲାଗେ ଏମିତିଆ କନ୍ଦା କଟା ଷ୍ଟାଟସ୍, ଏମିତି ଭରପୁର ହୃଦୟ ଭଙ୍ଗା ଆଟିଚ୍ୟୁଡ଼୍ ଭରା ଷ୍ଟାଟସ୍ ଦେଇକି? କାହିଁକି ନା ତୁମମାନଙ୍କୁ ସବୁ ନିଜର ନୁହଁ, ଲୋକମାନଙ୍କ ରିଆକ୍ସନ୍ ଜରୁରୀ। କିଛି ଲୋକ ଅଛନ୍ତି ଯେଉଁମାନେ ଷ୍ଟାଟସ୍ରେ single boy, attitude, lover boy, oh my god, fucking, sorry sorry, ଏମିତି ସବୁ ଷ୍ଟାଟସ୍ ପକାନ୍ତି। କାହିଁକି ନା ସେମାନେ ଚାହାନ୍ତି ଲୋକମାନଙ୍କ ରିଆକ୍ସନ୍ ଜାଣିବା ପାଇଁ, ନିଜର କ'ଣ ରିଆଲିଟି ସେଇଟା ଜାଣିବା ପାଇଁ ନୁହଁ। ମେନ୍ କଥା, ପ୍ରକୃତ କଥାଟା ହେଉଛି ଯେ ତୁମେ ଏସବୁ କରି କ'ଣ ପ୍ରମାଣ କରିବାକୁ ଚାହୁଁଛ ଟିକେ ଭାବ। ଟିକେ ମାନେ 2 ମିନିଟ୍ ତୁମ ପାଇଁ ଟିକେ ମୌନବ୍ରତ ଅଛି, ମାନେ 2 ମିନିଟ୍ ତୁମେ ଟିକେ ସାଇଲେନ୍ସ, ଟିକେ ଭାବ ଭାବ ଟିକେ। ତ ଭାବିକି ଆପଣମାନେ ଆପଣଙ୍କ ମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆମେ ଭିଡ଼ିଓରେ ଆଗକୁ ବଢ଼ିବା ଆଉ କଥା ହେବା ଆମ ସେକେଣ୍ଡ ଟପିକ୍, ଯେଉଁଟାକି ହେଉଛି PUBG PUBG ବିଷୟରେ। ତ ଚାଲନ୍ତୁ ଆରମ୍ଭ କରିବା। ଲୋକମାନଙ୍କର କହିବା କଥା ହେଉଛି, ଯେଉଁମାନେ ଫ୍ରି ଫାୟାର୍ ଖେଳୁ, ଯେଉଁ ପବଜି ଖେଳୁଛନ୍ତି, ସେମାନଙ୍କର କଥା ହେଉଛି ଯେ ପବଜିର ଗ୍ରାଫିକ୍ସ ଭଲ, ପବଜିଟା ଟିକେ ରିଅଲିଷ୍ଟିକ୍ ଲାଗେ, ଆଉ ଫ୍ରି ଫାୟାର୍ଟା ଟିକେ ଗେମିଂ କନସେପ୍ଟ ଉପରେ ବନା ହେଇଛି। ଆଉ ଗୋଟେ କଥା, ଲୋକମାନଙ୍କୁ ବେଶୀ ଭିଜୁଆଲିଟି ଭଲ ଲାଗେ, ଯେଉଁଟାକି ପବଜିର ଅଛି ଆଉ ଫ୍ରି ଫାୟାର୍ରେ ନାହିଁ। କିନ୍ତୁ ଫ୍ରି ଫାୟାର୍ରେ ଗେମିଂ କନସେପ୍ଟଟା ରିଆଲିଟି, ତା ଗ୍ରାଫିକ୍ସ ଭଲ ନ ହେଉ କିନ୍ତୁ ତା କନସେପ୍ଟ, ତା ଗେମ୍ ପ୍ଲେଟା ସ୍ପିଡ଼, କିନ୍ତୁ ଯେଉଁଟାକି ପବଜିରେ ନାହିଁ। ଗୋଳେଇ ଘାଣ୍ଟି କହିବାର ଇଚ୍ଛା ହେଉଛି, ଆଜିକାଲିକା ପିଲାମାନେ କହୁଛନ୍ତି କି ଦେଖ ଭାଇ, ଆମେ ତ 2 ଜିବିର ଗେମ୍ ଖେଳୁଛୁ ଆଉ ତୁମେ ଏଇ 400 500, ମୋ ଆଳ ନା। ଶୁଣ ପୁଅ, ଟିକେ ଭଲ ଲାଗି ଶୁଣ କଥା। ପ୍ରଥମେ ନା ତୁ ଫ୍ରି ଫାୟାର୍କୁ ପବଜି ସହିତ ତୁଳନା କରନା, କାହିଁକିନା free fire mobile PUBG mobile ଠାରୁ ଆଗ ଆଣ୍ଡ୍ରଏଡ଼୍ ଆଉ iOS ପାଇଁ ଲଞ୍ଚ ହେଇଛି, ତାପରେ ପବଜି ହେଇଛି। ପ୍ରଥମେ ପବଜି PC ଚାଲୁଥିଲା PC ମାନଙ୍କରେ, ସେକୁ ଦେଖିକି ଆଣ୍ଡ୍ରଏଡ଼୍ ପାଇଁ ବେଶୀ ଭଲ ବ୍ୟାଟେଲ୍ ରୟାଲ୍ ଗେମ୍ ହିଁ ନଥିଲା। କିନ୍ତୁ ଜଣେ ଡେଭଲପର୍ ମୋବାଇଲ୍ ପାଇଁ ଫ୍ରି ଫାୟାର୍ଟାକୁ ତିଆରି କଲେ। ତା କିଛି ବର୍ଷ ପରେ ପବଜି ମୋବାଇଲ୍ ଆସିଲା, ଯେଉଁଟାକି ଅତି ଲୋକପ୍ରିୟ ହେଇଗଲା ଫ୍ରି ଫାୟାର୍ ଠାରୁ, କାହିଁକିନା ସେଇଟା ଅଧିକ ଭିଜୁଆଲିଟି, ଅଧିକ ରିଆଲିଟି, କିନ୍ତୁ ଲୋକମାନଙ୍କୁ ଭଲ ଲାଗେ ଭଲ ଭିଜୁଆଲ୍। ଦୂର ପାହାଡ଼ ସୁନ୍ଦର, ଲୋକମାନଙ୍କୁ ସୁନ୍ଦର ଜିନିଷ ଭଲ ଲାଗେ, କାମକୁ ଆସୁଥିବା ଜିନିଷ ନୁହେଁ। ତ ଯଦି ଆପଣଙ୍କୁ ମୋ କଥା ଟିକେ ବି ବୁଝିପାରିଛନ୍ତି, ମୁଁ କ'ଣ କହିଯାଇଛି ନିଜେ ହିଁ ବୁଝିନି, ବାସ୍ କହିଯାଇଛି, କାହିଁକିନା ଏଇଟା ମୋ ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଆଗକୁ କେମିତିଆ ଭିଡ଼ିଓ ଦେଖିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ କମେଣ୍ଟ କହି ନିଶ୍ଚୟ ଜଣାନ୍ତୁ, ଆପଣଙ୍କ ମତ ଦିଅନ୍ତୁ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଏକ୍ସାଇଟମେଣ୍ଟରେ